କମିଛି ବସ୍ ଭଡ଼ା। ତେଲ ଦର କମିଥିବାରୁ କମିଲା ବସ୍ ଭଡ଼ା। ତେବେ ଏନେଇ କେଉଁ ବସ୍ର କେତେ ଟଙ୍କା କମିଛି ଭଡ଼ା ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବସ୍ ଆସୋସିଏସନର ସେକ୍ରେଟାରୀ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଦେଖନ୍ତୁ ଏବେ ଯେଉଁ ଡିଜେଲ ଦର ରେଟ୍ କମିଲା, ମୁଁ ସରକାରଙ୍କ ପାଖରେ ଧନ୍ୟବାଦ ସରକାରଙ୍କୁ ଦେଉଛି। ଏଥିରେ ଯାତ୍ରୀମାନେ ଟିକେ ଆଶ୍ୱସ୍ତ ଫିଲ୍ କରିବେ। ରେଟ୍ ଆମର ହେଉଛି 2 ଟଙ୍କାରେ ଗୋଟେ ପଇସା କମିବ, ସେଇ ଅନୁସାରେ 7 ଟଙ୍କା ଠୁ 8 ଟଙ୍କା ଭଳିଆ ଡିଜେଲ କମିଛି। ଆମକୁ 4 ପଇସା ପାଖାପାଖି ରେଟ୍ କମିଛି। ଆପଣ ଆମର ଦେଖନ୍ତୁ, ଅର୍ଡ଼ିନାରୀ ଗାଡ଼ି ଥିଲା 90 to 89 ହେଇଛି, ଡିଲକ୍ସ 96 ଥିଲା 93 ହେଇଛି, ଆଉ ଆପଣଙ୍କର ଏକ୍ସପ୍ରେସ୍ଟା 96 ଥିଲା 93 ହେଇଛି, ଡିଲକ୍ସଟା ଥିଲା 135 to 192 ହେଇଛି, ଏସି ଡିଲକ୍ସଟା ଥିଲା 163 to 157 ହେଇଛି, ସୁପର ଡିଲକ୍ସଟା ଥିଲା 2.53, ଏଇଟା ଆସିଛି 2.44, ନିୟର ଆବାଉଟ 5 to 6 ପଇସା 4 ପଇସା ସ୍ତର ଅନୁସାରେ ଗାଡ଼ିର ମଡ଼େଲ ଅନୁସାରେ କମିଛି। ମୋର କିନ୍ତୁ ପ୍ରଥମ କଥା ହେଉଛି, ଯେତେବେଳେ ରେଟ୍ ବଢ଼ିଲା ମଧ୍ୟ ଡିଜେଲ ଆସିକି 102 ଟଙ୍କାରେ ପଡ଼ିଲା ଏବଂ ଟିକେଟ୍ ଦର ବଢ଼ିଲା, ଆମେ ସେତିକି ଟଙ୍କା ହିସାବରେ ପାସେଞ୍ଜରମାନଙ୍କଠୁ ମଧ୍ୟ ପଇସା ପାଇଲୁ ନାହିଁ। ଆପଣ ଦେଖନ୍ତୁ, ଏ ବସ୍ ଷ୍ଟାଣ୍ଡରେ ଆପଣ ଏବେ ଭିଜୁଆଲ ନେବେ, ଗାଡ଼ି ଏବେ ମୋର ଏଠି ଛିଡ଼ା ହୋଇଛନ୍ତି 500 to 600 ଗାଡ଼ି, ଲୋକ ସଂଖ୍ୟା ଦେଖନ୍ତୁ ଗୋଟିଏ ନାହାନ୍ତି। ଆମେ ଏବେ ଆମର ବ୍ୟବସାୟୀ ବହୁ କ୍ଷତିରେ ଚାଲିଛି, ଲୋକ ଗାଡ଼ିରେ ହେଉନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା, କେତେବେଳେ ସାଇକ୍ଲୋନ୍, କେତେବେଳେ ଝଡ଼ ତୋଫାନ, ଏହିପରି ଭାବରେ ଗାଡ଼ିରେ ଲୋକ ହେଉନାହାନ୍ତି, ଆମେ ବହୁ କ୍ଷତିରେ ଗାଡ଼ି ଚଲାଉଛୁ। ଆପଣ ଦେଖିବେ ଗୋଟେ ବେରେ ଆମର ଆଇଡ଼ିଆଲ ଗାଡ଼ି ମିନିମମ 20 to 25 ଖଣ୍ଡ ଛିଡ଼ା ହୋଇଯାଇଛି, ଯଦି ଭୁବନେଶ୍ୱରରେ 25 to 30 ଖଣ୍ଡ ଗାଡ଼ି ଏଠି ଛିଡ଼ା ହୋଇଛି ଏବଂ ଅନ୍ୟ ଅନ୍ୟ ଜାଗାରେ ଛିଡ଼ା ହୋଇଛି ଗାଡ଼ି, ଆପଣ ଭାବନ୍ତୁ ଓଡ଼ିଶାରେ ଆମର 60 to 65% ଗାଡ଼ି ଚାଲିଛି, 35% ଗାଡ଼ି ରୋଡ଼ ଉପରକୁ ଆସିପାରି ନାହିଁ। ସରକାର 100,00,000 ଟଙ୍କାର ଯେଉଁ ଋଣ ଦେବା ପାଇଁ ବ୍ୟବସ୍ଥା ଆନାଉନ୍ସ କରିଛନ୍ତି, କିନ୍ତୁ ବ୍ୟାଙ୍କବାଲା ମାନେ ସେଥିରେ ଦେଉନାହାନ୍ତି। ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ, ବସ୍ ଚାଲିବା ବ୍ୟବସ୍ଥା କରନ୍ତୁ, ନହେଲେ ଏଇ ଯାତ୍ରୀ ସେବା ଯେଉଁ ବ୍ୟବସାୟୀଟା ଅଛି ଏ ବହୁତ ଘୋର କ୍ଷତିରେ ଚାଲିବ, ଧୀରେ ଧୀରେ ଏ ବ୍ୟବସାୟୀ ବନ୍ଦ ହୋଇଯିବ। ଦେଖନ୍ତୁ, ଏଠି ତ ଆମେ କାହାକୁ ଦୋଷୀ ବୋଲି କହିପାରିବାନି, ସମୟର ଉପରେ ନିର୍ଭର କରେ। ଯେତେବେଳେ ର ତେଲଟା ରେଟ୍ ବଢ଼ୁଛି, ଅଟୋମେଟିକ୍ ଓଡ଼ିଶାରେ ସାରା ଭାରତରେ ଡିଜେଲ ଦର ବଢ଼ିଲା। ଡିଜେଲ ଦର ବଢ଼ିଲେ ଆପଣଙ୍କର ସମସ୍ତ ରେଟ୍ ବଢ଼ିବ, ପରିବହନ ଯଦି ବଢ଼ିଗଲା, ଯାତ୍ରୀ ସେବା ହଉ ବା ଗୁଡ଼ସ ହଉ, ସବୁ ରେଟ୍ ବଢ଼ିବ। ଆଜି ଦେଖନ୍ତୁ ମାର୍କେଟରେ ଟମାଟୋ କିଲୋ 120 ଟଙ୍କା, କୌଣସି ପରିବା 50 to 60 ଟଙ୍କାରେ କମ୍ ନାହିଁ। ଯଦି ପରିବହନ ଗସ୍ତ ଖର୍ଚ୍ଚ କମିବ ତାହେଲେ ରେଟ୍ ନିଶ୍ଚିତ ଭାବରେ କମିବ। ସରକାର ଡିଜେଲ ଉପରେ ପୁରା ଧ୍ୟାନ ଦିଅନ୍ତୁ। ଓଡ଼ିଶା ସରକାର, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାର ଯେମିତି ଭ୍ୟାଟ୍ ଟିକା କମେଇଲା ସେଣ୍ଟ୍ରାଲରେ, ଓଡ଼ିଶା ସରକାର ମଧ୍ୟ ଷ୍ଟେଟ୍ ଭ୍ୟାଟ୍ ଟିକେ କମାନ୍ତୁ, ଆହୁରି ତେଲ ଦର କମିଯିବ, ଯେଉଁଥିରେ ଟିକେ ରେଟ୍ ଦରଦାମ କମିଗଲେ ଲୋକମାନେ ଟିକେ ଆଶ୍ୱସ୍ତି ହେବେ। ଏବେ ଯାଇଛି କରୋନା, ଲୋକଙ୍କର ମାଡ଼ ଏବେ କମିନି, ଆମେମାନେ ମଧ୍ୟ ଋଣଗ୍ରସ୍ତ ଅବସ୍ଥାରେ ଅଛୁ, ଆମେମାନେ ଯଦି ଏହି ଅବସ୍ଥାରେ ଛୋଟ ଛୋଟ ବେପାରୀମାନେ ବହୁ ଅବସ୍ଥାରେ ଅଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଡିଜେଲ ଉପରେ ଅନୁଧ୍ୟାନ କରନ୍ତୁ, ଭ୍ୟାଟ୍ରେ ଟିକେ ରେଟ୍ କମାନ୍ତୁ। ଲୋକମାନେ ତ ଆସୁନାହାନ୍ତି, ଆଉ ସରକାର କ'ଣ କରିପାରିବେ, ଆମେ କ'ଣ କରିପାରିବୁ, ଗାଡ଼ିରେ ଲୋଡ଼ ହେଉନାହିଁ, ସେଥିପାଇଁ ଆମ ପାଇଁ କିଛି ଅନ୍ୟ ପ୍ରକାରର ବ୍ୟବସ୍ଥା, ଆମକୁ ଡାକି ବସେଇ ଅନ୍ୟମାନଙ୍କର ବ୍ୟବସ୍ଥା କରିବାକୁ କରନ୍ତୁ, ନହେଲେ ଆସ୍ତେ ଆସ୍ତେ ଗାଡ଼ି ସଂଖ୍ୟା କମିଯିବ। ଅପେକ୍ଷାଗତ ଯେଉଁ ଆମର ତେଲ ରେଟ୍ ବଢ଼ିଲା, ଫେୟାର ବି ବଢ଼ି କମିଛି, ସେଥିରେ ବି ଆମେ ଗଭର୍ଣ୍ଣମେଣ୍ଟକୁ ସ୍ୱାଗତ କରୁଛୁ। ତେଲଟାକୁ ଆମକୁ ବେଶୀ ବାଧ୍ୟକ ହେଉଥିଲା, କାରଣ ଯେତିକି ଭଡ଼ା ପଡ଼ିଥିଲା ଆମେ ସେତିକି ପଇସା ପାଉନଥିଲୁ, ତେଲ କଷ୍ଟଟା ବେଶୀ ହେଉଥିଲା। ଆମେ ବି ସେଣ୍ଟର କମେଇଛନ୍ତି ତେଲ ଶୁଳ୍କ, ଆଦିରୁ ବି ଆମର ରାଜ୍ୟ ସରକାର ବି ଯଦି ଆମର ଭାଟ କମାନ୍ତି ଆମେ ଆପକୃତ ଏବେ ବି ଲାଭକୃତ ହେଉଛୁ, ଅପେକ୍ଷାକୃତ ଏବେ ଯଦି ରାଜ୍ୟ ସରକାର ତାକୁ କମେଇଥାନ୍ତେ ଆହୁରି ଲାଭଦାୟକ ହେବ। ଆଉ ବାକି କହୁଛୁ, ବାକି ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଯେଉଁ ଏଆର୍ଆଇ ବଡି କୋଡ଼ କରିଛନ୍ତି, ଆମର ପାସେଞ୍ଜର ଏତିକି ପରସେଣ୍ଟ ନେବା କଥା, ତାଠୁ ବଡ଼ିର ଯେଉଁ ନୂଆ କୋଡ଼ ହେଲା ପରେ ଆମର ସିଟିଂ କାପାସିଟିଟା କମିଯାଇଛି,
ଯେଉଁ ବଡ଼ିର ନୂଆ ଏୟାର ତାକୁ ବି ଆମେ କହୁଛୁ, ଯେଉଁ ଆମର ବଡ଼ିର ଯେଉଁ ପାରାପାନିଆ ନେଇକି ଗୋଟେ ବଡ଼ା ଫେୟାର ନିଅନ୍ତି ତାକୁ ବି ଆଉ ଟିକିଏ ରେକ୍ଟିଫାଇ କରାଯାଉ। ଆମର ଯେଉଁ ଦୁଇ ପଇସା କମିଲେ ଗୋଟେ ପଇସା କମୁଛି, ସେଇଟାକୁ ଆଉ ଅନୁଧ୍ୟାନ କରିକି ଆମର ଏକ ପଇସା ନ କମିକି ଆଉ ତାର ଅଧା କମିଲେ ବେଟର ହେବ, ଫେୟାରଟା ବେଶୀ କମିଯାଉଛି। ଆଜ୍ଞା, ଆମର କ୍ୟାଟେଗୋରୀ ଅନୁସାରେ ଗାଡ଼ିର ଫେୟାର ଚାର୍ଜ, ଆପଣଙ୍କର ଅର୍ଡ଼ିନାରୀ ଯେଉଁଟା ଆମର ଅର୍ଡ଼ିନାରୀ ବସ୍ ତା ଦେହରେ ଆମର ଷ୍ଟାଣ୍ଡିଂ ଅଛି, ତା ଦେହରେ ଫେୟାର ଚାର୍ଜ ଆମର 92 ଥିଲା, ଏବେ 89 ଅଛି। ଆପଣଙ୍କର ଏକ୍ସପ୍ରେସ୍ ଯେଉଁଟା ଷ୍ଟପେଜ୍ କମ୍ ରହିବ ତା ଫେୟାର 8 ଟିକିଏ ଆହୁରି ଉଞ୍ଚା, ବାକି ଡିଲକ୍ସ, ଏସି ଡିଲକ୍ସ, ସୁପର ଡିଲକ୍ସ ତାଙ୍କର ସବୁ ପ୍ରତି 4 ପଇସା ଲେଖା ଏକ୍ସଟ୍ରା ବଢ଼ିଯାଏ, ସେ ଅନୁସାରେ କମ୍ଫର୍ଟ ଅନୁସାରେ ଭଡ଼ା ତ ରହିଥାଏ। ତେଣୁକରି ସେଇଟା ଆମର ଗାଡ଼ିର ରେଟ୍ ଅନୁସାରେ ବାକି କମ୍ଫର୍ଟ ଅନୁସାରେ ରେଟ୍ ଅଛି ଆଉ। ବାକି ଆମେ କହୁଛୁ ଆହୁରି ରାଜ୍ୟ ସରକାରଙ୍କୁ ମୁଁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଜଣାଉ ଅନୁରୋଧ କରିବି ଆମ ଓଡ଼ିଶା ସରକାରକୁ, ତାଙ୍କ ଭ୍ୟାଟ୍ଟା କମେଇ ଦେଲେ ପାସେଞ୍ଜରମାନେ ଉପକୃତ ହେବେ, ଆମେ ବି ହୁଏତ ଉପକୃତ ହେବୁ ବୋଲି ଆମେ ଚାହୁଁଛୁ। ହଁ, ଯେହେତୁ ବସ୍ ଭଡ଼ା କମିଥିବା ଭଲ ଲାଗୁଛି ଆଗଠୁ, ଆଗରେ ତ ଏସିର 350 ଏମିତି ଥିଲା, ଏବେ 20-30 ଟଙ୍କା କମିଯାଇଛି। ବହୁତ ଖୁସି ଲାଗୁଛି, ଆମେ ବି ବହୁତ ଦୂରରୁ ଆସିଛୁ, ବସ୍ ଭଡ଼ା ବହୁତ କମ୍ ନେଉଛନ୍ତି, ଆମେ ବି ବହୁତ ଦୂରକୁ ଯିବୁ, ମୟୂରଭଞ୍ଜ ଯିବୁ, ଆଉ ଖୁସି ଲାଗୁଛି ଯେ ବସ୍ ରେଟ୍ କମିଯାଇଛି, ସେପାଇଁ ଖୁସି ଲାଗୁଛି। ସେଥିପାଇଁ ଖରାରେ ବି ହଉ ଆମେ ବୁଲିବାକୁ ବି ଯାଉଛୁ। ବସ୍ ଭଡ଼ା ତ କମିକି ଟିକେ ଖୁସି ଲାଗୁଛି, ଆମକୁ ଅଧିକ ଖୁସି ଲାଗୁଛି, କାହିଁକିନା ବସ୍ ଭଡ଼ା କମିଲେ ଆମକୁ ଭଲ ନା, ଯେ ହାଇଦ୍ରାବାଦ ଯିବା ପାଇଁ ଆମକୁ ଅସୁବିଧା ହେଉଥିଲା ବସ୍ ଅଧିକ ଟିକେଟ୍ ପାଇଁ, ଭଲ ଲାଗୁଛି, ଖୁସି ଲାଗୁଛି। ଆଗରୁ ତ 3000 ପାଖାପାଖି ଆସି ଯାଉଥିଲା, ଏବେ ତ 2000 ହେଇଯାଉଛି। କ୍ୟାମେରାମ୍ୟାନ୍ ରକିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଲକ୍ଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।